ନା ଏବେ ନର୍ମାଲାଇଜେସନ୍ ଚାଲିଛି, ରାସ୍ତାରୁ କ୍ଲିନ୍ ହେଇସାରିଛି ଆଉ ନର୍ମାଲ ଯେଉଁ ବାହାର ଗାଡ଼ି ଯିବା ଆସିବା ଚାଲିଛି। ଆଉ ଯେଉଁମାନେ ଭିକ୍ଟିମ୍ ଇଞ୍ଜୁରି ଅଛନ୍ତି ସେମାନଙ୍କୁ ଅଲରେଡ଼ି ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଏବେ ଧୀରେ ଧୀରେ ନର୍ମାଲାଇଜେସନ୍କୁ ଚାଲିଛି। ଘଟଣା ଘଟିଗଲା ଯେମିତିକି ବ୍ରହ୍ମପୁର ଏମକେସିଜିରେ ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବ, ଗାଁରେ ଶବ ମଧ୍ୟ ମୃତଦେହ ଆସିକି ପହଞ୍ଚିବ। ତ ବର୍ତ୍ତମାନ ସେଇଠିର ସେମିତି ଗାଁରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଆପଣମାନେ ସେମିତି ଗାଁ ସେ ଆକ୍ଚୁଆଲି ସେ ସିଡ୍ୟୁଲ୍ ଭିଜିଟ୍ ଯିଏ କନ୍ସର୍ନ ତହସିଲଦାର ସିଏ କହିପାରିବେ, ଆମେ ହେଲା ପାଖ ତହସିଲର ତହସିଲଦାର, କିନ୍ତୁ ଯିଏ ସାନଖେମୁଣ୍ଡି ତହସିଲ ଅଣ୍ଡରେ ଆସୁଛି ତହସିଲଦାର ତାଙ୍କର ପ୍ରପର୍ ଚ୍ୟାନେଲ୍ ଉପରେ କହିପାରିବେ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖପାଖର ସମସ୍ତେ ଆସିକି ପହଞ୍ଚିଛନ୍ତି ଯେ ଯେଉଁଭଳି ଭାବରେ ପୁରା ଘଟଣାକୁ ଅତି ନିକଟରୁ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେଉଁଭଳି ଭାବରେ ସାର୍ ବର୍ତ୍ତମାନ ବର୍ତ୍ତମାନ ଆମେ ଯାହା ପାଖାପାଖି 8 ଜଣ ଆମେ ଯାହା ଲିଷ୍ଟ ଯାହା ପାଇଥିଲୁ 8 ଜଣ ପାଖାପାଖି ଇଞ୍ଜୁର୍ଡ ଅଛନ୍ତି। ବର୍ତ୍ତମାନ ଏମକେସିଜିରେ ଟ୍ରିଟମେଣ୍ଟ ଜଣେ ରେଫର ହେଇକି ଏସ୍ସିୟୁ ମେଡିକାଲ ବି ଯାଇଛନ୍ତି, ସେ ବି ଅଛନ୍ତି। ସଙ୍କଟାପନ୍ନ ହୋଇଛୁ, କେଉଁଠି ତ୍ରୁଟି ରହିଲା କ'ଣ ସେମିତି କିଛି ପ୍ରାଥମିକ ସ୍ତରରେ? ପ୍ରାଥମିକ ସ୍ତରରେ ଆମେ ତ କହିପାରିବୁନୁ, ଏବେ 2 ଯେହେତୁ ରାତି ବିଳମ୍ବ ରାତିରେ ଆକ୍ସିଡେଣ୍ଟ ହେଇଛି ଏବେ ଜଣାପଡ଼ୁନି, ଯାହା ପ୍ରାଥମିକ ତଦନ୍ତ କଲାପରେ ହିଁ ଜଣାପଡ଼ିବ, ବର୍ତ୍ତମାନ ହିଁ ଜଣାପଡ଼ୁନି। ସାର୍ ଯେଉଁ ଶବ ବ୍ୟବଚ୍ଛେଦ କରାଯିବ ଆଉ କିଛି ସମୟ ପରେ ତାଙ୍କ ଗାଁରେ ମଧ୍ୟ ଆସିକି ଶବ ପହଞ୍ଚିବ, ସେଇଠି ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରିବା ଗୋଟିଏ ଥରରେ 12 ଶବକୁ ଯେମିତିକି 12 ଶବକୁ ସତ୍କାର କରାଯିବ? ନାଇଁ, ସତ୍କାର କଥା ବର୍ତ୍ତମାନ ଏବେ କିଛି କରାଯାଇନି, ଶବ ଆସିଲା ପରେ କରାଯିବ, କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କିନ୍ତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନହେବ, ପୋଲିସ ମୁତୟନ ହୋଇଛନ୍ତି, ତେଣୁ ଯାହା ବି ପରିସ୍ଥିତି ହେଉ ତାକୁ ସମ୍ମୁଖୀନ ହେଉଛି। ବସ୍କୁ ଯେଉଁଭଳି ଭାବରେ 2 ବସ୍ ରାସ୍ତା କଡ଼ରେ ପଡ଼ିଛି ସେମାନଙ୍କୁ ଆଉ କିଛି ଦୂରତା ନେବା ବା ଏଇଠୁ କାଢ଼ିବା ସେମିତି କିଛି ସାର୍ ବ୍ୟବସ୍ଥା? ନାଇଁ, ବର୍ତ୍ତମାନ ଏବେ ଚାଲିଛି, ଆସିଲାଣି କ୍ରେନ୍, ଆସିଲାଣି 2 ଶିଫ୍ଟ କରାଯିବ, ଏବେ ଚାଲିଛି, ଶିଫ୍ଟ କଲାପରେ ଏଇଠି ଭିଡ଼ଟା କମିବ।